ପୃଥିବୀର ସବୁଠାରୁ ବଡ଼ ମହାସାଗର କ'ଣ? ଅପସନ୍ ଏ, ଅପସନ୍ ବି, ଅପସନ୍ ସି, ଅପସନ୍ ଡି। ଆପଣଙ୍କ ପାଖରେ 15 ସେକେଣ୍ଡ ଅଛି। ଯଦି ଜାଣିଛ କମେଣ୍ଟରେ ଆନ୍ସର ଲେଖ। ତେବେ ଆନ୍ସରଟି ଜାଣିବା ଆସ ପ୍ରଶାନ୍ତ ମହାସାଗର। ନେକ୍ସଟ ପ୍ରଶ୍ନ ହେଉଛି ପୃଥିବୀର ସବୁଠାରୁ ଲମ୍ବା ନଦୀ କ'ଣ? ଦେଖ ଗାଇସ୍, ଆ ଭିତରେ ଯୋଉଟା ବି ଆନ୍ସର 15 ସେକେଣ୍ଡ ଭିତରେ ଆନ୍ସରଟି ଯଦି ଜାଣିଛ କମେଣ୍ଟରେ ଲେଖି ପଠେଇ ଦିଅ। ତେବେ ଆସ ଜାଣିବା ଆନ୍ସରଟି ହେଉଛି ନାଇଁ। ତେବେ ଆଗଲା ପ୍ରଶ୍ନ ହେଉଛି ବିଶ୍ୱର ସବୁଠାରୁ ଉଚ୍ଚ ପର୍ବତ କ'ଣ? ଜାଣିଛ ଯଦି କମେଣ୍ଟରେ ଲେଖିଦିଅ। ଆପଣଙ୍କ ପାଖରେ 15 ସେକେଣ୍ଡ ଅଛି। ତେବେ ଆନ୍ସରଟି ଜାଣିବା ଆସ ଏଭରେଷ୍ଟ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି ସୂର୍ଯ୍ୟମଣ୍ଡଳର ସବୁଠାରୁ ବଡ଼ ଗ୍ରହ କ'ଣ? ଦେଖ ତ ଯୋଉଟା ଆନ୍ସର 15 ସେକେଣ୍ଡ ଅଛି ଆପଣଙ୍କ ପାଖରେ। ଆନ୍ସର ଦେଖିବା ବୃହସ୍ପତି। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି କେଉଁ ଗ୍ରହକୁ ଲାଲ ଗ୍ରହ ବୋଲି କୁହାଯାଏ? କୋଉଟା ହେଇଥିବ ଆନ୍ସରଟି କହିଦିଅ। ଇଜି ଟିକେ ଅଛି ଏଟା। ଆପଣଙ୍କ ପାଖରେ 10 ସେକେଣ୍ଡ ଅଛି। ଆନ୍ସର ହେଉଛି ମଙ୍ଗଳ ଗ୍ରହ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି ବିଶ୍ୱର ସବୁଠାରୁ ବଡ଼ ଜଙ୍ଗଲ। ଆନ୍ସର ଦିଅ। ଆପଣଙ୍କ ପାଖରେ 10 ସେକେଣ୍ଡ ଅଛି। ଯଦି ଜାଣିଛ କମେଣ୍ଟରେ ଲେଖିଦିଅ ଆନ୍ସରଟି। ତେବେ ଆନ୍ସର ଜାଣିବା ଆସ ଆମାଜନ ଜଙ୍ଗଲ। ହଁ। ତେବେ ପରବର୍ତ୍ତୀ ଭାରତର ଜାତୀୟ ପକ୍ଷୀ କ'ଣ? ଭାରତର ଜାତୀୟ ପକ୍ଷୀ କ'ଣ? ଦେଖ ଆନ୍ସରଟି ଦିଅ। ଆପଣଙ୍କର 10 ସେକେଣ୍ଡ ଅଛି। ଆନ୍ସର ଦେଖିବା ଆସ ମୟୂର। ପରବର୍ତ୍ତୀ ପ୍ରଶ୍ନ ହେଉଛି ପୃଥିବୀର ସବୁଠାରୁ ଥଣ୍ଡା ମହାଦେଶ କ'ଣ? ଏସିଆ, ୟୁରୋପ, ଆଣ୍ଟାର୍କଟିକା, ଆଫ୍ରିକା। ଆ ଭିତରେ ଯୋଉଟା ବି ଆନ୍ସରଟି ସେଟା ଦିଅ। ଆପଣଙ୍କ ପାଖରେ 13 ସେକେଣ୍ଡ ଅଛି। ତେବେ ଆନ୍ସର ଦେଖିବା ଆସ ଆଣ୍ଟାର୍କଟିକା। ପରବର୍ତ୍ତୀ ପ୍ରଶ୍ନ ପୃଥିବୀର ସବୁଠାରୁ ବଡ଼ ମହାସାଗର କ'ଣ? ଆଟଲାଣ୍ଟିକ, ଭାରତ ସାଗର, ପ୍ରଶାନ୍ତ ମହାସାଗର, ଆଣ୍ଟାର୍କଟିକା। ଯୋଉଟା ବି ଆନ୍ସର କରେକ୍ଟ ଆନ୍ସର ଦିଅ ଭାଇ। ତେବେ ଆନ୍ସର ଆଡକୁ ଯିବା ପ୍ରଶାନ୍ତ ମହାସାଗର। ତାର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି ବିଶ୍ୱର ସବୁଠାରୁ ଦ୍ରୁତ ଚଳିତ ପଶୁ କ'ଣ? ବହୁତ ସ୍ପିଡ କ'ଣ ଦୌଡ଼େ? ସିଂହ, ଚିତା, ବାଘ, ଘୋଡ଼ା। ଯୋଉଟା ବି କରେକ୍ଟ ଆନ୍ସର ଦିଅ। ଆନ୍ସର ଦିଅ। ତେବେ ଆନ୍ସର ଆଡେ ଯିବା ଚିତା, ବାଘ। ତେବେ ପରବର୍ତ୍ତୀ ପ୍ରଶ୍ନ ହେଉଛି ପୃଥିବୀର ସବୁଠାରୁ ବଡ଼ ଦ୍ୱୀପ କ'ଣ? ଗ୍ରୀନଲ୍ୟାଣ୍ଡ, ମାଡାଗାସ୍କର, ଶ୍ରୀଲଙ୍କା, ଜାପାନ। ୟା ଭିତରେ ଯୋଉଟା ବି କରେକ୍ଟ ଆନ୍ସର 12 ସେକେଣ୍ଡ ଅଛି। ଆପଣ କମେଣ୍ଟରେ ଆନ୍ସର ଦେଇପାରିବେ। ତେବେ ଆନ୍ସର ଆଡକୁ ଯିବା ଗ୍ରୀନଲ୍ୟାଣ୍ଡ। ତେବେ ପରବର୍ତ୍ତୀ ପ୍ରଶ୍ନ ହେଉଛି ଭାରତର ଜାତୀୟ ଗୀତ କ'ଣ? ଅପସନ୍ ଦେଖି ଆନ୍ସରଟି ସଠିକ ଭାବେ ଦିଅ। କମେଣ୍ଟରେ ଲେଖିଦିଅ ଆନ୍ସର ଯଦି ଜାଣିଛ। ତେବେ ଆନ୍ସର ଜାଣିବା ଆସ ବନ୍ଦେ ମାତରମ୍। ତେବେ ପରବର୍ତ୍ତୀ କ୍ୱେଶ୍ଚିନ୍ ଆଡକୁ ଯିବା ବିଶ୍ୱର ସବୁଠାରୁ ଲମ୍ବା ଦେଉଳ କ'ଣ? ଅପସନ୍ ଏ, ଅପସନ୍ ବି, ଅପସନ୍ ସି, ଅପସନ୍ ଡି। ଆ ଭିତରେ ଯୋଉଟା ବି କରେକ୍ଟ ଆନ୍ସର କମେଣ୍ଟରେ ଲେଖି ପଠେଇ ଦିଅ। ତେବେ ଆନ୍ସର ଆଡକୁ ଯିବା ଚୀନ ଦେଉଳ। ତେବେ ଆସ ପରବର୍ତ୍ତୀ ପ୍ରଶ୍ନ ଆଡକୁ ଯିବା ପୃଥିବୀରେ ସବୁଠାରୁ ବେଶୀ ପାଣି କେଉଁଠି ଅଛି? ନଦୀ, ଜିଲ୍ଲା, ସମୁଦ୍ର, ବରଫ। ୟା ଭିତରେ ଯୋଉଟା ବି କରେକ୍ଟ ଆନ୍ସର ସେଟାକୁ କମେଣ୍ଟରେ ଲେଖିଦିଅ। ତେବେ ଆନ୍ସର ଆଡକୁ ଯିବା ସମୁଦ୍ରରେ। ତେବେ ପରବର୍ତ୍ତୀ ପ୍ରଶ୍ନଟି ହେଉଛି ବିଶ୍ୱର ସବୁଠାରୁ ଛୋଟ ପକ୍ଷୀ କ'ଣ? ଚଢ଼େଇ, ହମ୍ବାର୍ଡ, କାଉ, ପାରା। ଆ ଭିତରେ ଯୋଉଟା ବି କରେକ୍ଟ ଆନ୍ସର ପ୍ଲିଜ କମେଣ୍ଟରେ ଲେଖିଦିଅ।
ତେବେ ଆନ୍ସର ଆଡେ ଯିବା। ଚାଲ ହଁ ବାର୍ଡ। ତେବେ ପରବର୍ତ୍ତୀ ପ୍ରଶ୍ନ ଆଡକୁ ଯିବା। ପୃଥିବୀର ସବୁଠାରୁ ଉଷ୍ମ ମହାଦେଶ ଏସିଆ, ଆଫ୍ରିକା, ଅଷ୍ଟ୍ରେଲିଆ, ୟୁରୋପ। ଆ ଭିତରେ ଯୋଉଟା ବି କରେକ୍ଟ ଆନ୍ସର ସେଟା ଆନ୍ସର କମେଣ୍ଟରେ ଲେଖିଦିଅ। ତେବେ ଆନ୍ସର ଆଡକୁ ଯିବା ଆଫ୍ରିକା।